ମୁଁ ତୁମକୁ କିଛି ସମୟ ପରେ ଡାକିବି। I will call you back in a while. ଆପଣ କେବେ ଅନଲାଇନ୍ ଆସିବେ? When will you come online? ମୋର ମାମୁଁ ତୁମକୁ ଆଣିଥିଲେ। My uncle brought you up. ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଲେ। The sunset gradually. ବାହାନା କର ନାହିଁ। Don't make excuse. ମୁଁ ପ୍ରତିଦିନ ମୋର ହୋମୱାର୍କ କରେ। I do my homework every day. ମୁଁ ଗୋଟିଏ ଦିନ ଛୁଟି ନେଇପାରିବି କି? Can I take a day off? ମୁଁ ଟିକିଏ ନେଇପାରିବି କି? Can I take a little bit? ଆମେ କଦାପି ଭୁଲି ପାରିବୁ ନାହିଁ। We could never forget. ଅତ୍ୟଧିକ ଚିତ୍କାର କରିବା ଆବଶ୍ୟକ ନାହିଁ। There is no need to shout. ଆପଣ କଣ ଚାହୁଁଛନ୍ତି ପଚାରନ୍ତୁ। Ask what you want to. ସେ ତୁମର ଭାଇ। He is your brother. Next. ସେ ତୁମଠାରୁ ଭଲ ଥିଲେ। He was better than you. ମୁଁ କରୁଛି, ମୋତେ କରିବାକୁ ଦିଅ। I am doing, let me do. ମୁଁ ବହୁତ ଭାଗ୍ୟବାନ। I am very lucky. ସେ ବାହାନା କରୁଛନ୍ତି। She is making excuse. ଏହା ଅତ୍ୟଧିକ ଅଟେ। This is too much. ସମୟ କେତେ ହେଲା? What is the time? ଘୁଞ୍ଚାନ୍ତୁ ନାହିଁ। Don't move. ମୋ ବିଷୟରେ ଚିନ୍ତା କର। Think about me. Next. ଉଠିଯାଅ। Get up. ପରେ ତୁମ ସହିତ କଥାବାର୍ତ୍ତା ହେବି। Talk to you later. ବର୍ଷା ହେଉଛି। It's raining. ସେ କଷ୍ଟରେ ଶୁଣନ୍ତି ବା ବାଧ୍ୟରେ। He is hearing.